ସୁପ୍ରଭାତ ପିଲାମାନେ, ତୁମେମାନେ କେମିତି ଅଛ? ଭଲ ଅଛ ନା? ଠିକ୍ ଅଛି ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ପ୍ରଥମ ପାଠ ବିଷୟରେ ପଢ଼ିବା। ପାଠଟିର ନାମ ହେଉଛି ଦେଖ ଓ କୁହ। ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ଚିତ୍ର ଦେଖାଉଛି। ତୁମେ ସେ ଚିତ୍ରଗୁଡ଼ିକୁ ଭଲ ଭାବରେ ଦେଖ ଓ ଚିତ୍ରଗୁଡ଼ିକର ନାମ କୁହ। ପିଲାମାନେ, ଏଇ ଚିତ୍ରଟି କାହାର ଅଟେ? ହାତୀ। ପିଲାମାନେ, ଏଇଟା କାହାର ଚିତ୍ର ଅଟେ? ବାଘ। ଏଇଟା କାହାର ଚିତ୍ର ଅଟେ ପିଲାମାନେ? ମାଙ୍କଡ଼। ପିଲାମାନେ, ଏଇ ଚିତ୍ରଟିର ନାମ କ'ଣ ଅଟେ? ଜିରାଫ। ପିଲାମାନେ, ଏଇ ଚିତ୍ରଟି କାହାର ଅଟେ? ମୂଷା। ଏ ଚିତ୍ରଟିର ନାମ କୁହ ପିଲାମାନେ? ଗୁଣ୍ଡୁଚି ମୂଷା। ପିଲାମାନେ, ଏ ଚିତ୍ରଟି ଦେଖୁଛ, ଏହା କାହାର ଚିତ୍ର ଅଟେ? ବଗ। ଏଇଟା କାହାର ଚିତ୍ର ଅଟେ ପିଲାମାନେ? ମୟୂର। ପିଲାମାନେ, ତୁମେମାନେ ଏ ଚିତ୍ରଟି ଦେଖୁଛ, ଏହା କାହାର ଚିତ୍ର ଅଟେ? କଇଁଛ। ଏ ଚିତ୍ରର ନାମ କ'ଣ ପିଲାମାନେ? ମାଛ। ପିଲାମାନେ, ଏ ଚିତ୍ରଟି ଦେଖୁଛ, ଏଇଟା କାହାର ଚିତ୍ର ଅଟେ? କୁହ। କଇଁଛ। ପିଲାମାନେ, ଆଜି ତୁମେ କିଛି ଜୀବଜନ୍ତୁଙ୍କୁ ଚିହ୍ନିଲ। ଆଜି ପାଇଁ ଏତିକି, ଧନ୍ୟବାଦ।